ओडिशारे जाल नोट कारबार ढेंकानाल रथपोड़ारु धराहला 1,90,000 600 टंकार जाल नोट समस्त नोट 500 एवं 100 टंकिया एही घटनारे एसटीएफ तुषार विश्वाल नामक अभियुक्त को गिरफ करिछे टंका केउठी छपा होइथिला काहा सह डील होइथांता सेने चलेछि तदंत ଯାହାର ମକଦ୍ଦମା ନମ୍ବର ହେଉଛି 658 2022। ଏଠି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ 2022ରେ ଏଯାବତ୍ ଆମେ ଚାରିଗୋଟି ଜାଲି ନୋଟ୍ କେସ୍ ଡିଟେକ୍ଟ କରିଛୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 47,43,000 ଜାଲି ନୋଟ୍ ଜବତ କରାଯାଇଛି ଏବଂ ଅନୁସନ୍ଧାନ ଜାରି ରହିଛି। ସାର୍, ଇଏ କ'ଣ ନିଜେ ଛପେଇକି ବିକୁଥିଲା ନା କେଉଁଠୁ ଆଣୁଥିଲା ନା କ'ଣ? ନାଇଁ, ବର୍ତ୍ତମାନ କାଲି ରାତିରେ ଧରା ହେଇଛି ଏବଂ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ସେ ଆକ୍ଚୁଆଲି କ'ଣ, କିନ୍ତୁ ସେ ଧରିକି ଆସିଥିଲା। କେତେ ଟଙ୍କାରେ ବିକୁଥିଲା ସାର୍? ଆକୁ ଡିଲ୍ ହେଇନି ବର୍ତ୍ତମାନ ସୁଦ୍ଧା, ଡିଲ୍ କରିବା ସମୟରେ ଆମେ ତାକୁ ଧରିଥିଲୁ। ତଦନ୍ତ ସମୟରେ ଜଣାପଡ଼ିବ ସେ କେତେ ଟଙ୍କାରେ ବିକିବାକୁ ଯାଉଥିଲା, କେତେ ଟଙ୍କା ପାଇବାର ଥିଲା,